ପ୍ରତ୍ୟେକ ଦିନ ପୂଜାପଣ୍ଡା ଦେଖନ୍ତି, ରାତିରେ ପଡ଼ୋଶିଆର ବେଶ କରିକି ଯାଉଛୁ, ସକାଳୁ କଳାମଲ୍ଲି ଆସୁଛି କୁଆଡ଼ୁ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ତେବେ ଆସୁଛି କିଏ ରାତିରେ? ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ଦିନେ କବାଟ ପଟେ ଲୁଚିକିରି ରହିଲେ। ଦେଖିଲେ, ଗୋଟେ ବଡ଼ ଲୋକ ଦକ୍ଷିଣ ଦ୍ୱାର ପଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କଳା ମଲ୍ଲି ଫୁଲ ପକାଇ ଯାଉଛନ୍ତି। ସେ ଯେତେବେଳେ ଫେରିବା ସମୟରେ ସେ ପାଟଯୋଶୀ ମହାପାତ୍ର ତାଙ୍କ ପଛେ ପଛେ ଗଲେ। କହିଲେ, "ପ୍ରଭୁ, ଆପଣ କିଏ ସେ? ପ୍ରତ୍ୟେକ ଦିନ ଆସୁଛନ୍ତି, ମୁଁ କଳା ମଲ୍ଲି ଦେଖୁଛି, ସେଥିପାଇଁ ଆଜି ଜଗିକିରି ରହିଥିଲି।" ସେଇଠି କହିଲେ, "ମୁଁ ହେଉଛି ଲଙ୍କାର ରାଜା ବିଭୀଷଣ। ମୁଁ ପ୍ରତ୍ୟେକ ଦିନ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।" ନା, "ପ୍ରଭୁ, ଆପଣଙ୍କ କଥା ତ କହିଲେ ଆଉ କେହି ବିଶ୍ୱାସ କରିବେନି। ତେଣୁ ଆପଣ ଗୋଟେ କ'ଣ ମୋତେ ସନ୍ତକ ଦେଇଯାଆନ୍ତୁ, ଯାହାକି ଲୋକମାନେ ବିଶ୍ୱାସ କରିବେ।" ସେହି ସମୟରେ ବିଭୀଷଣ ତାଙ୍କ ହାତରୁ ଗୋଟେ କଙ୍କଣ କାଢ଼ି ପାଟଯୋଶୀ ମହାପାତ୍ରଙ୍କୁ ଦେଇ ଦେଇଥିଲେ। ସେ କଙ୍କଣଟି ହେଉଛି ଏକ ଶଗଡ଼ ଚକା ସଦୃଶ। ଶଗଡ଼ ଚକାଟି ମଧ୍ୟ ସେ ପାଟଯୋଶୀ ମହାପାତ୍ର ଟେକି ପାରିଲେନି। ତାକୁ ଗଡ଼େଇ ଗଡ଼େଇ ଆଣି ତାଙ୍କ ଘରେ ରଖିଥିଲେ ଏବଂ ସେ ପ୍ରତ୍ୟେକ ଦିନ ସେଇଠାରେ ଦୀପ ଦିଅନ୍ତି।